ଚତୁର୍ଥ ଦିନରେ ପହଞ୍ଚୁଛି ବାଲିଯାତ୍ରା ଏବଂ କଟକ ପୁରା ଚଳଚଞ୍ଚଳ ରହିଛି। ସମସ୍ତେ ଉତ୍ସାହିତ ଅଛନ୍ତି ବାଲିଯାତ୍ରାକୁ ନେଇକି। ଆଉ ବର୍ତ୍ତମାନ ଆମେ ଅଛୁ ଅର୍ଗ ଷ୍ଟଲ୍ରେ, ଭିଡ଼ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଥିସହ ଆମ ଷ୍ଟଲ୍ରେ ବର୍ତ୍ତମାନ ଟେଡି ବିୟର ଆସିକି ପହଞ୍ଚିଛି ଏବଂ ଟେଡି ବିୟର ସହିତ ସମସ୍ତେ ଖେଳୁଛନ୍ତି, ସମସ୍ତେ ବୁଲୁଛନ୍ତି। ଏବଂ ଯାହା ଆମର ଲକ୍ଷ୍ୟ ରହିଛି କି କୁଇଜ୍ କମ୍ପିଟିସନ୍ ହେଉ ବା ଗେମ୍ସ କରିକି ମନୋରଞ୍ଜନ କରିବା। ଏଥିସହ ତଳ ପଡ଼ିଆ କଥା କୁହନ୍ତୁ, ଉପର ପଡ଼ିଆ କଥା କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଯାଉଛନ୍ତି ଠୁଙ୍କା ପୁରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଖାଇବା ଖାଉଛନ୍ତି ଏବଂ ବୁଲୁଛନ୍ତି ଏବଂ ବାଲିଯାତ୍ରାର ମଜା ନେଉଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମାଉସୀ, ବାଲିଯାତ୍ରା କଟକ ବାସିନ୍ଦା କି ନାହିଁ ଆପଣ? ବାଲିଯାତ୍ରା ହେଉଛି, କେତେ ଖୁସି ଅଛନ୍ତି ବୁଲିଲେଣି? କେତେ ଦିନ ହେଲାଣି ବୁଲୁଛନ୍ତି? ପୁରା ଖୁସି, ମୁଣ୍ଡ ପୁରା ପାଗଳ। ଏ ଜିନିଷ ପତ୍ର ଦେଖି ବଢିଆ ଲାଗୁଛି, ବଢିଆ ଲାଗିଲା। ହଁ ନାଇଁ, ପିଲା ଜିତୁଛନ୍ତି, ପିଲା ଖୁସି ଆମେ ଦେଖିକି ଦେଖିଟା ଖୁସି। ବିଭିନ୍ନ ଷ୍ଟଲ୍ ବୁଲୁଥିବେ, ତଳ ପଡ଼ିଆ କଥା କୁହନ୍ତୁ, ଉପର ପଡ଼ିଆ କଥା କୁହନ୍ତୁ। ଯେତେବେଳେ ପ୍ରଥମେ ବାଲିଯାତ୍ରା ହେଇଥିଲା ଉପର ପଡ଼ିଆରୁ ହିଁ ଆରମ୍ଭ ହେଇଥିଲା, ଏବେ ଯେହେତୁ କୋଭିଡ଼ ପରେ ପୁଣି ଚଳଚଞ୍ଚଳ ହେଇଗଲା, ସମସ୍ତେ ବୁଲିବା ପାଇଁ ସୁଯୋଗ ପାଇଲେ, ଆପଣମାନେ ବି ଆସୁଛନ୍ତି। ଫାଷ୍ଟ କ'ଣ ଖାଇଲେଣି ବର୍ତ୍ତମାନ? ଆଜ୍ଞା, ଆମେ କିଛି ଖାଇନୁ, ଆଗେ ଫାଷ୍ଟ ଆଗେ ଏଠିକି ଆସିଲୁ ପିଲାଙ୍କୁ ନେଇକି, ଆମକୁ ଲାଗୁଟା ଦେଖିଛୁ। ଆଜ୍ଞା ଆଜ୍ଞା, ଆପଣ ଏଇଠିକି ଆସିଲୁ, ଏଠୁ ଅଧ ଘଣ୍ଟା ହେଲା ରହିଲୁ। ଏ ଖେଳଟା ବହୁତ ବଢ଼ିଆ ଲାଗୁଛି, ଖେଳ ଭଲ ଲାଗୁଛି, ତମକୁ ସବୁ ଭଲ ଲାଗୁଛି କି? ସବୁ ଭଲ ଲାଗେ। ସାର୍, ଆପଣ କ'ଣ କହିବେ, ବାଲିଯାତ୍ରା ତ ବୁଲୁଛନ୍ତି, ବାଲିଯାତ୍ରା ତ ଫାଣ୍ଟାଷ୍ଟିକ ହେଇଛି। ତା ସାଙ୍ଗରେ ଆପଣଙ୍କର ଅର୍ଗସ ନ୍ୟୁଜ୍ର ଯେଉଁ ଆରେଞ୍ଜମେଣ୍ଟ ଅଛି, ରିଏଲି ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ସମସ୍ତଙ୍କୁ ଗୋଟେ ମଜା ଦେଖିବା ପାଇଁ ଗୋଟେ ବଢ଼ିଆ ସ୍କୋପ୍ ତିଆରି କରିଛନ୍ତି ଅର୍ଗସ ନ୍ୟୁଜ୍। ମେନି ମେନି ଥ୍ୟାଙ୍କସ୍ ଟୁ ଅର୍ଗସ ନ୍ୟୁଜ୍। ବହୁତ ବହୁତ ଧନ୍ୟବାଦ। ଯେମିତିକି ଆମେ ବିଭିନ୍ନ ଏଇଠି ଯଦି କହିବା, ଉପର ପଡ଼ିଆରେ ବିଭିନ୍ନ ଷ୍ଟଲ୍ ପଡ଼ିଛି, ବିଭିନ୍ନ ଯେମିତି ଲୋକଙ୍କ ପାଖରେ ପହଞ୍ଚିପାରିବେ ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଥିସହ ଆମେ ମଧ୍ୟ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏବଂ ଲୋକଙ୍କର ମନୋରଞ୍ଜନ କରିବା ହେଉଛି ଆମର ପ୍ରଥମ ମୂଳ ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଆମେ ବିଭିନ୍ନ ପ୍ରକାରର କୁଇଜ୍ କମ୍ପିଟିସନ୍ କରୁଛୁ। ଆଉ ଯେଉଁମାନେ ବି ଏଇଠିକି ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ସେମାନେ ଉପର ପଡ଼ିଆ ଆସନ୍ତୁ ଏବଂ ଆମ ଷ୍ଟଲ୍ ଆସନ୍ତୁ, ଆମ ଷ୍ଟଲ୍ ବୁଲିବା ସହିତ ପ୍ରାଇଜ୍ ଦେଲ। ଆପଣ ଆଉ କିଛି କରିବାର ଅଛି କି? ନିହାତି ଭାବରେ, ଆହୁରି ବହୁତ ସାରା ଖେଳ ଅଛି ଯେଉଁଟାକି ଅନେକ ଜଣ ଯିଏ ଆପଣ ପ୍ରାଇଜ୍ ଜିତିଲେ ବୋଧେ, କ'ଣ ଗେମ୍ ଥିଲା? ସେ ସୋଲୋ ଉଠାଇ କରିବାର ଥିଲା। କେମିତି ଲାଗିଲା? ମଜା ଲାଗିଲା। ପୂର୍ବରୁ ଖେଳିଥିଲେ ଏ ଗେମ୍? ନା। ଭଲ ମାନେ ନ୍ୟୁଜ୍ ଫ୍ୟୁଜ୍ ଆସେ। ଥ୍ୟାଙ୍କ୍ସ। ନିହାତି ଭାବରେ, ତୁମେ ବି ପାର୍ଟିସିପେଟ୍ କରିଥିଲ, କେମିତି ଲାଗିଲା ଗେମ୍ ଖେଳି? ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଏକ୍ସାଇଟିଂ ବି ଲାଗିଥିଲା। ନିହାତି ଭାବରେ, ଆମେ ଯଦି କହିବା ଏଇଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାରର ପିଲାମାନେ ଆସୁଛନ୍ତି, କାହିଁକିନା ଗେମ୍ସ ଯେହେତୁ ହେଇଛି ସମସ୍ତେ ବହୁତ ଭଲ ଏନ୍ଜୟ କରୁଛନ୍ତି। ଚାନ୍ଦିନୀ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି, ଚାନ୍ଦିନୀ ମ୍ୟାଡ଼ାମ୍ଙ୍କ ପାଖକୁ ଯିବା। ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ବାଲିଯାତ୍ରାର ବହୁତ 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 ଶୁଭେଚ୍ଛା ଆଣ୍ଡ ବହୁତ ଦିନ ପରେ ପୁଣି ଥରେ ବାଲିଯାତ୍ରା ଆସିଛି, ଆମ ଐତିହ୍ୟ, ଆମ ପରମ୍ପରା, ଭାରି ଖୁସି ଲାଗୁଛି। ଆମ ନିଜ ମାଟିରେ ଯେତେବେଳେ ଗୋଟେ ଏତେ ବଡ଼ ଜିନିଷଟେ ହେଉଥିଲା, ବନ୍ଦ ହେଇଥିଲା, ବହୁତ କଷ୍ଟ ଲାଗୁଥିଲା, ଆଫ୍ଟର ଲଙ୍ଗ୍ ଟାଇମ୍ ପୁଣି ଥରେ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ସ୍ପେସିଫିକ୍ ଉପରେ ପଡ଼ିଆ ଆସନ୍ତୁ, ଏଇଠି ଆମର ଅର୍ଗଷ୍ଟ ଷ୍ଟଲ୍ ଲାଗିଛି, ଆସନ୍ତୁ, ଖେଳନ୍ତୁ, ଗେମ୍ ଖେଳିକି ଗିଫ୍ଟ ଜିତନ୍ତୁ। ଆଉ ତା ଛଡ଼ା ଆମର ଆଉ ଗୋଟେ ଏଥରକ ସ୍ପେଶିଆଲି ଆମର ବାଲିଯାତ୍ରା ପାଇଁ କରାହେଇଛି କି ଆପଣମାନେ ଆମ ଷ୍ଟଲ୍କୁ ଆସିପାରିବେ। ଏଠି ଗୋଟେ କ୍ୟୁ ଆର୍ କୋଡ଼୍ ଅଛି, ଆପଣ ତାକୁ ସ୍କାନ୍ କରିପାରିବେ। ସ୍କାନ୍ କରିସାରିଲା ପରେ ଆପଣଙ୍କୁ 5 କୋଶ୍ଚିନ୍ ସେଇଥିରେ ଅଛି, ଆପଣ ତାର ଆନ୍ସର୍ ଦେଇଦେବେ। ଆଉ ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ଇ ବାଇକ୍ଟେ ଅଛି, ବଢ଼ିଆ ହେଇଛି ନା? ମୋର ବି ଇଚ୍ଛା ହେଉଛି ମୁଁ ସେଇଟା ପାଇବି, କିନ୍ତୁ କ'ଣ ହେବ, ଆପଣମାନଙ୍କ ଭିତରୁ କାହାଙ୍କୁ ଜଣଙ୍କୁ ମିଳିବ ଏଇଟା, ଆଉ ସେ ବି ବମ୍ପର ପ୍ରାଇଜ୍ରେ। ୱାଓ, କାଶ ମୁଁ ବି ସତରେ ନା କ'ଣ ବୁଲେଇ ନେଇଯିବି।
ମୁଁ ଯଦି ଏଇ ସ୍କୁଟିଟା ପାଇବି ତମକୁ ବୁଲେଇବି, ତମେ ତ ମମି ହେଇଗଲେ, ତମେ ଝିଅ ହେଇଗଲେ ନା, ବୁଲେଇବି ଭାବରେ। କବିତା ଆମେ ଦେଖିପାରୁଛୁ ଯେ ତମେ ଏବଂ ଚାନ୍ଦିନୀ ଉଭୟ ବେଶ ମଜାମସ୍ତି କରୁଛ, ବାଲିଯାତ୍ରାର ମଜା ନେଉଛ। ବହୁତ ବହୁତ ଧନ୍ୟବାଦ। କବିତା ଥିଲେ ଆମ ପ୍ରତିନିଧି, ଯେ ବାଲିଯାତ୍ରା ପଡ଼ିଆରୁ ଟିକି ଟିକି ଅପଡେଟ୍ ଆମକୁ ଦେଉଥିଲେ।